ପାଡିକେ କିଛି ରଖି ନିହାନ୍ତେ କିଛି ରଖି କଣ କହିବି ଯାହା ଦି ବାଟି ସମ୍ପତ୍ତି ଥିଲା ତାକୁ ବି କି ଖାଇ ସାଇଲେ ହଁ କହିଛନ୍ ଯା ହଁ କହୁନ କାନ୍ଦି କାନ୍ଦି ଦିନ କାନ୍ଦି କାନ୍ଦି ଦିନ ସରି ଗଲାଣି Oh!
उठी के दीदी आई साई पटलो देखे हां देखे ए मां दीदी से बराम को होइता सत कहू छ हे दीदी नहीं तो बड़े खाई देखिया चल هاي رأي اي بار رو گیا اي اي ادھاو آسیا کونالا تو نوچانا ہی ادھاو آسیا هاي لأ ساننا سا بار رو گیا را تیڑا ساہا سکیلا پانگل لگی دی دی مطبع آڑی لأ باڑی خیر باڑی لأ ہاں روح تاکو پجا کر دی بہت دی خول لگی لی پجا کر دی باڑی خیر آگا باڑی لأ مطبع دیگی مطبع آڑی لأ जानी चुका हूँ अरे बॉर्डर गया कौन देता हूँ कहीं भी
अरे बप्पा तो ऐसा चाचा मां आगे सानी पत्ता का कुकुरा मो आगे फुटानी हला पाटी कले कुटी देवी मो बोतल पहाड़ा एक दो तीन चार पांच पंद्रह ଏମିତି ଦାଣ୍ଡ ମଧ୍ୟରେ କଳି ଲାଗିବ ନା ଆମ ଠାକୁରଙ୍କ କାମ ହବ ନାଇଁ ସାନ୍ତେ ଏଥର ସେ ସରିଲା ଥର କରିଦେବୁ ହଁ ଆଲୋ ଦାଣ୍ଡ ସଫା କଲେ ନୀଳକଣ୍ଠ ଛ ଯେ ପ୍ରଭୁ ବିଜେ କରିବେ ଦାଣ୍ଡ ଶୀଘ୍ର ସଫା କର ହଉ ସଫା କରିବି ଯେ ଏଠି ସର୍ତ୍ତରେ ମାନେ ଏତେ ସବୁ ଯୋଉ ଲୋକ ବସିଛନ୍ତି ସମସ୍ତଙ୍କ ଆଗରେ ଆମ ଦୁଇ ଜଣଙ୍କର ଗୋଡ ଧରିବି ଯଦି ପ୍ରଭୁ ନୀଳକଣ୍ଠ ସର ଆମେ ଦାଣ୍ଡ ସଫା ହଁ ଏଇଟା ଗୋଟେ କଥା ଆଜିକାଲି ତ ମାଇକିନିଆ କଲେ ସଂସ୍ଥା ଅଣ୍ଡିରା କଲେ କି ନସ୍ତା ମାଇକିନିଆ କଲେ ଗ୍ରୁପ ଅଣ୍ଡିରା ନଚୁ ଆମକୁ ଗୋଡ ଧରିଦେବି ଯେ କୋଉ ବା ନାଚ ନାଗ ମୋରି ତ କାର ହଉ ଆସ କୋଉ ପଟ ଝିଆ ଧରିବି ଦି ପଟ ଯାକ ଖୋଲା ଏ ପାଟୁ ହଉ ଯାଉ ମୋ ସାନ୍ତ ମାନେ ତ ଧୂପ କାଠି ଧୂପ ବଲ କହି ଆଣିନାହାନ୍ତି ସେଇଠି ଧରିଦେବି ଆଉ କଣ ଆଉ ଆଉ ଟିକେ ପାଖକୁ ଆସ ଆରେ ବଡ଼ ରୋଗ୍ୟା ଧରେ କହୁଛି ପରା ମୁଁ ଧରିବି ଯେ କଣ ହାତ ବଢେଇକି ଧରିବି ହାତ ବଢେଇକି ଲାଜ ଅଧାବସିଆ ବଡ଼ ରୋଗ୍ୟା ଏ ରହିଯା ବାରିଖିଆ ଘର ଲୋ ନାରୀ
ولكن يجب ان